ଜଗତସିଂହପୁର ଏଡ଼ସମା ରାମତରା ନିକଟରୁ ହିଲ୍ ସାର୍କ ମାଛର ମୃତଦେହ ଉଦ୍ଧାର କରାଯାଇଛି। ସମୁଦ୍ର ବେଳାଭୂମିରୁ ହିଲ୍ ସାର୍କ ମାଛର ମୃତଦେହ ଉଦ୍ଧାର କଲା ବନ ବିଭାଗ। ଉଦ୍ଧାର ମୃତ ସାର୍କ ମାଛର ଲମ୍ବ ପ୍ରାୟ 20 ଫୁଟ ହେବ ଏବଂ ଉଷାର 5 ଫୁଟ ହେବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ବନ ବିଭାଗ କର୍ମଚାରୀ ନିଜ ହେପାଜତରେ ମୃତ ମାଛକୁ ରଖିଛି। ତେବେ ସାର୍କ ମାଛ ମରିବା ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ପାରାଦ୍ୱୀପ ଏବଂ ଏଡ଼ସମା ସମୁଦ୍ର ପଠାରେ ସାମୁଦ୍ରିକ ମାଛର ମୃତଦେହ ଦେଖିବାକୁ ମିଳିଥିଲା। କିଛି ପରିବେଶବିତଙ୍କ ମତରେ ସମୁଦ୍ର ପାଣି ଦୂଷିତ ଏବଂ ଗ୍ଲୋବାଲ ୱାର୍ମିଂ କାରଣରୁ ଜଳଚର ପ୍ରାଣୀଙ୍କର ମୃତ୍ୟୁ ଘଟୁଛି। ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।